ଓଡ଼ିଶାରେ ତାର ପ୍ରାର୍ଥୀ ଭାବରେ ଅବତୀର୍ଣ୍ଣ କରେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି କିଏ ଜେଲରୁ ମୁକୁଳିକିରି ଅଛି, କିଏ ବେଲରେ ଅଛି, କାହା ପୁଅକୁ ଟିକେଟ୍ ଦିଆଯାଇଛି, କାହା ବାପ ଜେଲରେ ଥିଲା ଆଜି ତା ପୁଅକୁ ଦିଆଯାଇଛି। ଏଭଳି ଏକ ସ୍ଥଳେ ଓଡ଼ିଶାର ଜଣେ ସୁନାମ ଧନ୍ୟ ଶିକ୍ଷା ବେପାରୀ ଆପଣମାନେ ଜାଣନ୍ତି, ତାଙ୍କୁ କିଛି ଦିନ ତଳେ ରାଜ୍ୟସଭାର ସାଂସଦ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଠାଇଥିଲେ। ସେ ରାଜଧାନୀର ବିଭିନ୍ନ ସମୟରେ ବିଭିନ୍ନ ଲୋକମାନଙ୍କୁ ଧମକେଇ ଭୁବନେଶ୍ୱରରେ ଏକ ବିରାଟ ବଡ଼ ବିଦ୍ୟାଳୟ ତିଆରି କରିଛନ୍ତି। ନିଜକୁ ବୋଲେଇ ହୁଅନ୍ତି ଯେ ମୁଁ ଆଦିବାସୀମାନଙ୍କର ମସିହା, 25,25,000 ପିଲାଙ୍କୁ ମୁଁ ମାଗଣାରେ କୁଆଡ଼େ ପାଠ ପଢ଼ାଏ। ଏଭଳି ଜଣେ ଜମି ମାଫିଆଙ୍କୁ ମୁଖ୍ୟମନ୍ତ୍ରୀ କନ୍ଧମାଳରୁ ପ୍ରାର୍ଥୀ କରିଛନ୍ତି। ସେ ଯେଉଁ ସ୍କୁଲଟି କରିଛନ୍ତି, ଯେଉଁ ସ୍କୁଲରେ 25,318 ପିଲା ପଢ଼ୁଛନ୍ତି, ଆପଣ ଜାଣିଥିବେ ସେ ସ୍କୁଲ ଆଦିବାସୀ କଲ୍ୟାଣ ବିଭାଗରୁ କୌଣସି ପ୍ରକାର ଅନୁମତି ନେଇନାହିଁ, କିମ୍ବା ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟରେ ପଞ୍ଜୀକୃତ ହୋଇନାହିଁ। 25,318 ପିଲା ରହିବା ପାଇଁ ଯେତିକିଟି ଛାତ୍ରବାସର ଆବଶ୍ୟକତା ଅଛି ସେତିକିଟି ନାହିଁ। ମୋଟେ 9 ଛାତ୍ରାବାସ, 11 ଛାତ୍ରୀନିବାସ ରହିଛି। ଶିକ୍ଷା ବିଭାଗ ଛଡ଼ା ଅନ୍ୟ ବିଭାଗ ଓଡ଼ିଶା ସରକାରଙ୍କର କେବେ ବି ଯାଞ୍ଚ କରିବାକୁ ଯାଇନାହାନ୍ତି। 2017 ମସିହାରେ ଜିଲ୍ଲା ଶିଶୁ କଲ୍ୟାଣ କମିଟି ତରଫରୁ ଏକ ଟିମ୍ ଯାଇ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ ଏବଂ ଗୋଟିଏ ଇନକ୍ୱାରି ରିପୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କୁ ଦେଇଥିଲେ 2017 ମସିହାରେ। ଇଏ ହେଉଛି ସେ ଇନକ୍ୱାରି ରିପୋର୍ଟ, ଯେଉଁ ଇନକ୍ୱାରି ରିପୋର୍ଟରେ ସମ୍ପୂର୍ଣ୍ଣ ଭାବରେ ପାଖାପାଖି 17 ପଏଣ୍ଟ ଲେଖାଯାଇଛି, ଯାହାଙ୍କୁ ଆଜି ନବୀନ ପଟ୍ଟନାୟକ କନ୍ଧମାଳର ସାଂସଦ କରିବାକୁ ପଠାଇଛନ୍ତି। ସେ ଛୁଆମାନଙ୍କୁ କିଭଳି ଭାବରେ ରଖିଛନ୍ତି ତାର ଉଦାହରଣ ହେଉଛି ଏ ରିପୋର୍ଟ। ଏ ରିପୋର୍ଟରେ ଗୋଟି ଗୋଟି କରି ଲେଖାଯାଇଛି କେମିତି ସକାଳେ ଚୁଡ଼ା ଖାଇବାକୁ ଦିଅନ୍ତି, କେମିତି ତାଙ୍କ ପାଇଁ ଘର ନାହିଁ, ତାଙ୍କ ଝିଅ ପିଲାମାନଙ୍କୁ କିଭଳି ଭାବରେ ସାନିଟାରୀ ନାପକିନ୍ ଦିଆଯାଇପାରେ ନାହିଁ, ସ୍ୱିପର କିଭଳି ଭାବରେ ଗୋଟିଏ ସପ୍ତାହରେ 2 ଆସେ, ପିଲାମାନେ ରହିବା ପାଇଁ କିଭଳି ଅସୁବିଧା ଅଛି, ପାଖାପାଖି 20 ପିଲାଙ୍କୁ ଯକ୍ଷ୍ମା ରୋଗ ହୋଇଯାଇଛି, ବିଭିନ୍ନ ପ୍ରକାରର ଅଭିଯୋଗ ଆପଣ ଯଦି ଆକୁ ଦେଖିବେ। ଆଉ ଯେଉଁ ଷ୍ଟାଫ୍ ମାନେ ରହିଛନ୍ତି ସେ ଷ୍ଟାଫ୍ ମାନଙ୍କୁ ଟ୍ରେଣ୍ଡ ଷ୍ଟାଫ୍ ତା ଦେହରେ କେହି ନାହାନ୍ତି। ଆପଣ ଯଦି ଦେଖିବେ ଖଜୁରୀ ଗଛର କିଗୁଣ ଗାଇବି ମୂଳରୁ 5-5 ଯିଏ ଆଜି ଯାଇଛନ୍ତି କୁଆଡ଼େ କନ୍ଧମାଳରେ ଆଦିବାସୀମାନଙ୍କର ସେବା କରିବା ପାଇଁ, ତାଙ୍କର ଅସଲ ଚିତ୍ର ଏହି ଇନକ୍ୱାରି ରିପୋର୍ଟ। ଏଇ ଇନକ୍ୱାରି ରିପୋର୍ଟ ତାଙ୍କର ଅସଲ ଚିତ୍ରକୁ ଦେଉଛି ଯେ ଯେଉଁ ଶିଶୁ କଲ୍ୟାଣ ବିଭାଗ କମିଟି ତରଫରୁ ଯାଞ୍ଚ କରାଯାଇଥିଲା, ଇଏ ତାର ଅସଲ ଚିତ୍ରକୁ ଉଜ୍ଜୀବିତ କରୁଛି। ଇଏ କୁଆଡ଼େ ଯାଇଛନ୍ତି ଆଜି ସେଠି ଲୋକମାନଙ୍କର ସେବା କରିବା ପାଇଁ, ଯିଏ ଛୋଟିଆ ପିଲାଙ୍କ ନାଁରେ ଠକୁଛନ୍ତି ଇଏ ଲୋକଙ୍କୁ କ'ଣ ସେବା କରିବେ? ଛୋଟ ପିଲାଙ୍କୁ ଦିଓଳି ଖାଇବାକୁ ଦେଇପାରୁନାହାନ୍ତି, ରହିବା ପାଇଁ ଜାଗା ନାହିଁ, ଟ୍ରେଣ୍ଡ ଟିଚର ନାହାନ୍ତି, ରୋଗ ହେଇଯାଉଛି, ଇଏ କୁଆଡ଼େ ଯାଇଛନ୍ତି ସେଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ସେଠି କୁଆଡ଼େ ସେବା କରିବେ? ତେଣୁ ବନ୍ଧୁଗଣ, 25,318 ପିଲାଙ୍କୁ ରଖିକିରି ଏଠି ଲୁଟ୍ କରୁଛନ୍ତି, ବର୍ତ୍ତମାନ ତାକୁ ପୁଣି ନବୀନ ବାବୁ ପଠାଇଛନ୍ତି କନ୍ଧମାଳ ଲୁଟ୍ କରିବା ପାଇଁ। ସିଏ ବର୍ତ୍ତମାନ କନ୍ଧମାଳର ପ୍ରାର୍ଥୀ ହେଇଛନ୍ତି କନ୍ଧମାଳ ଲୁଟ୍ କରିବା ପାଇଁ। ତାଙ୍କର ଲୁଟ୍ର କାହାଣୀ ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟିଏ ହସ୍ପିଟାଲ କରିଛନ୍ତି, ଜଙ୍ଗଲ ଜମି ହଡ଼ପ ମାମଲାରେ 55 ଜଙ୍ଗଲ ଜମି ହଡ଼ପ ମାମଲାରେ ତାଙ୍କୁ 2017 ଗ୍ରୀନ ଟ୍ରିବ୍ୟୁନାଲ ତାଙ୍କୁ ନୋଟିସ୍ କରିଥିଲା, ସେ କେସ୍ ଆଜି ବି ପେଣ୍ଡିଂ ଅଛି, ବିଡ଼ମ୍ବନାର ବିଷୟ।
2011 ମସିହାରେ ଓଡ଼ିଶା ସରକାର ତାଙ୍କୁ ପ୍ରକୃତି ମିତ୍ର ପୁରସ୍କାର ଦେଇଥିଲେ। ଏପଟରେ ଗ୍ରୀନ ଟ୍ରିବ୍ୟୁନାଲ ଜମି ହଡପ ମାମଲାରେ ତାଙ୍କୁ ନୋଟିସ କରୁଛି, ସେପଟରେ ପ୍ରକୃତି ମିତ୍ର ପୁରସ୍କାର ପାଉଛନ୍ତି। ଆପଣଙ୍କର ମନେ ଥିବ ତାଙ୍କର ଯେଉଁ ହସ୍ପିଟାଲକୁ ସେ ବେଆଇନ ଜାଗାରେ ତିଆରି କରିଛନ୍ତି, ଚାରି ଜଣ କର୍ମଚାରୀଙ୍କ ନାଁରେ CBI ଚାର୍ଜସିଟ୍ ଦାଖଲ କରିଛି ଏବଂ ମାମଲା ପାଖାପାଖି 420 468 471 666 ଦଫାରେ ମାମଲା ତାଙ୍କ ନାଁରେ ରୁଜୁ ହୋଇଛି। ଇଏ ହେଉଛି ହସ୍ପିଟାଲର ଘଟଣା। ଆପଣଙ୍କୁ ମନେ ପକାଇବାକୁ ଚାହୁଁଛି, ପଥର ଗାଡ଼ିଆର ସାଧାରଣ ନିରୀହ ଜନତାଙ୍କର ଜମିକୁ ସେ କିଭଳି ଭାବରେ ହଡପ କରିଛନ୍ତି, ଯେଉଁ ଜମି ହଡପର ଶିକାର ହୋଇଛନ୍ତି ଭୁବନେଶ୍ୱରର ସାଧାରଣ ନାଗରିକ, ଯେଉଁମାନେ ଭୁବନେଶ୍ୱରରେ ରହୁଥିବା ଲୋକ ପଥର ଗାଡ଼ିଆରେ ଜମି କିଣିଥିଲେ, ଆଜି ତାଙ୍କ ଜମିକୁ ହଡପ କରିଛନ୍ତି। ଯେତେବେଳେ ସେମାନେ ଜମି ମାଗିବାକୁ ଆସିଛନ୍ତି, ଗୁଣ୍ଡା ଲଗେଇକିରି ତାଙ୍କୁ ସେଠୁ ବାହାର କରିଛନ୍ତି। ଆଜି ପର୍ଯ୍ୟନ୍ତ ସେ ଲୋକମାନେ ତାଙ୍କର ଜମି ପାଇପାରିଲେ ନାହିଁ। ଏଭଳି ଜଣେ ବ୍ୟକ୍ତି ଠକଙ୍କର ସର୍ଦ୍ଦାର, ଜଣେ ଲାବୋରେଟୋରୀ ଆସିଷ୍ଟାଣ୍ଟ ଥିଲେ ଗୋଟିଏ ପ୍ରାଇଭେଟ କଲେଜରେ, ଲାବୋରେଟୋରୀ ଆସିଷ୍ଟାଣ୍ଟରୁ ଆଜି କୋଟି କୋଟି ଟଙ୍କାର ସମ୍ପତ୍ତି, ପ୍ରତ୍ୟେକ ଦିନ ବୁଲିବେ ବଡ଼ ବଡ଼ ସୌଖିନୀ ଗାଡ଼ିରେ, ବିଦେଶ ଗସ୍ତ କରିବେ ବଡ଼ ବଡ଼ ଜାହାଜରେ, ପ୍ରତି ମାସରେ ପାଖାପାଖି 20-25 ଦିନ ବିଦେଶ ଗସ୍ତ କରନ୍ତି, କିନ୍ତୁ କୁହନ୍ତି କ'ଣ, ମୋର କିଛି ସମ୍ପତ୍ତି ନାହିଁ, ନିଜର କିଛି ସମ୍ପତ୍ତି ନାହିଁ, କିନ୍ତୁ ଲକ୍ଜୁରିୟସ ଗାଡ଼ିରେ ବୁଲିବେ, ବିଦେଶ ଗସ୍ତ କରିବେ, ନିଜର ସମ୍ପତ୍ତି କିଛି ନାହିଁ। କୁଆଡ଼େ ଦର୍ଶାଇଛନ୍ତି ତାଙ୍କ ପାଖରେ କ'ଣ ବହୁତ ଅଳ୍ପ ପଇସାର ସମ୍ପତ୍ତି ଅଛି। ତେଣୁ ଏଭଳି ଜଣେ ଧୂର୍ତ୍ତ ଜମି ଲୁଟେରା, ଧୋକାବାଜ, ଠକ, ଆଦିବାସୀ ପିଲାମାନଙ୍କୁ ଠକୁଥିବା ଲୋକଙ୍କୁ ଆଜି ନବୀନ ବାବୁ କରିଛନ୍ତି ତାଙ୍କର ଶାସନର ଭାର ଦେବାକୁ ଯାଉଛନ୍ତି, ତାଙ୍କୁ କହୁଛନ୍ତି ତୁମେ କନ୍ଧମାଳର ସେବା କରିବ। ତେଣୁ ଆମେ ଜଣେଇ ଦେବାକୁ ଚାହୁଁଛୁ, ଏଇ ଯେଉଁ ରିପୋର୍ଟଟି CWC ଚାଇଲ୍ଡ ୱେଲଫେୟାର କମିଟି ଯେଉଁ ରିପୋର୍ଟ ଦେଇଥିଲା, ଆପଣ ୟାର ଯଦି ଗୋଟିଏ ଗୋଟିଏ ପାରା ଅନୁଯାୟୀ ଯିବେ ଦେଖିବେ, ଏଥିରେ ସଙ୍ଗୀନ ଅଭିଯୋଗ ଅଛି। ଜଣେ ବ୍ୟକ୍ତି ଧଳା ମୁଖା ପିନ୍ଧିଥିବା ବ୍ୟକ୍ତି ଭିତରେ କଳା କାରନାମା ଭର୍ତ୍ତି ହୋଇଛି। ତେଣୁ ଏଭଳି ଜଣେ ବ୍ୟକ୍ତିଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରି ପୁଣି କନ୍ଧମାଳବାସୀଙ୍କୁ ଠକିବା ପାଇଁ ଯେଉଁ ଅପଚେଷ୍ଟା କରିଛି, ତାଙ୍କୁ କନ୍ଧମାଳବାସୀ ତାର ଉଚିତ ଜବାବ ଦେବେ। ସେଥିପାଇଁ ଇଏ ବିଷୟକୁ ମୁଁ ଆଜି ଆପଣମାନଙ୍କ ଆଗରେ ରଖିଲି। ନା ନେଲିନି, ଆଉ କେମିତି ନେଇଥାନ୍ତି। ଆପଣଙ୍କର 6/7/2017 CWC ତଦନ୍ତ କରିକି ରିପୋର୍ଟ ଦେଇଛି। ମୁଁ ଯାହା ଆପଣଙ୍କ ଆଗରେ ରଖିଲି, ଇଏ ସବୁ CWC ତଦନ୍ତର ରିପୋର୍ଟ ଯାଇଥିଲେ ଆପଣଙ୍କର। ସେ ସମୟରେ ଆପଣ ଜାଣିଥିବେ ଯେ ପିଲାମାନେ ଅପହରଣ ହେଇଯାଆନ୍ତି, ପିଲାମାନେ ମିଳନ୍ତି ନାହିଁ, ବିଭିନ୍ନ ଘଟଣା ହେଇଥିଲା। ତେଣୁ ଆଜି ଦେଖନ୍ତୁ, ଗ୍ରୀନ ଟ୍ରିବ୍ୟୁନାଲ କଥା କୁହନ୍ତୁ, CBI କଥା କୁହନ୍ତୁ, CWC କଥା କୁହନ୍ତୁ, ଆଉ ସାଧାରଣ ଭାବରେ ଓଡ଼ିଶାର ଭୁବନେଶ୍ୱରର ଲୋକମାନେ ତାଙ୍କର ଜମି ହଡପର ଶିକାର ହୋଇଛନ୍ତି, ସମସ୍ତ କଥା ସେଠି ଅଛି, ଆପଣମାନେ ଦେଖିଛନ୍ତି। ତେଣୁ ଏଭଳି ଜଣେ ବ୍ୟକ୍ତି ଆଜି ଧଳା ମୁଖା ପିନ୍ଧିକିରି ଯାଇଛନ୍ତି, କ'ଣ ନା ଆମେ ସେବା କରିବୁ। ତେଣୁ ସେବା କରିବେ ନା ସେଠି ଯାଇକିରି ଜମି ଲୁଟ୍ କରିବେ ଆଦିବାସୀଙ୍କର, ଏହା କନ୍ଧମାଳବାସୀ ଭଲକିରି ବୁଝିବା ଦରକାର। ତେଣୁ ଆମେ ଏ ବିଷୟକୁ ଆପଣମାନଙ୍କ ରଖିଲୁ, କନ୍ଧମାଳବାସୀ ଆଗାମୀ ଦିନରେ ତାର ଉଚିତ ଜବାବ ଦେବେ। ଧନ୍ୟବାଦ। ଦେଖନ୍ତୁ, ଯାହା ଆମେ କହୁଛୁ ଏସବୁ ଆପଣଙ୍କର ପବ୍ଲିକ ଡୋମେନରେ ଅଛି, ଆପଣଙ୍କର ବିଭିନ୍ନ ଜାଗାରେ ବିଭିନ୍ନ ମାମଲା ଅଛି। ଇଏ ହେଉଛି ଆପଣଙ୍କର 2017 ମସିହାରେ ଗ୍ରୀନ ଟ୍ରିବ୍ୟୁନାଲ ତାଙ୍କୁ ନୋଟିସ କରିଥିଲା ବେଆଇନ ଭାବରେ ଜଙ୍ଗଲ କିସମ ଜମିକୁ ଜବରଦଖଲ କରିବା। ଏ ବାବଦରେ ଆପଣ ଦେଖିଥିବେ ବିଭିନ୍ନ ସମୟରେ ବିଭିନ୍ନ ପବ୍ଲିକ ଡୋମେନରେ ଏ କଥା ମଧ୍ୟ ଆସିଛି। ଦେଖନ୍ତୁ ଆଜ୍ଞା, ଆମେ ଗୋଟିଏ କଥା କହିଥିଲୁ ଯେ ଚୋର ହାତରେ ଚାବିକାଠି ନୁହଁ, ଚୋର ହାତରେ ଟର୍ଚ୍ଚ ଲାଇଟ୍ ସରକାର ଧରେଇଛନ୍ତି। ଚୋର ହାତରେ ଚାବିକାଠି ଦେଇନାହାନ୍ତି, ଚୋର ହାତରେ ଟର୍ଚ୍ଚ ଲାଇଟ୍ ଦେଇକିରି ଚୋରକୁ କହୁଛନ୍ତି ଯାହା ଚୋରି କରିବୁ, ଜାଣୁଛନ୍ତି ଏତେ ଚୋରି କରିଛି, ପୁଣି ଟର୍ଚ୍ଚ ଲାଇଟ୍ ଦେଇକିରି ପଠାଉଛନ୍ତି ଯାହା କନ୍ଧମାଳରେ ଚୋରି କରିବୁ।
ଜାଗା ମାଡ଼ି ବସିବୁ, ଏଠି ଯେତିକି ଜାଗା ମାଡ଼ି ବସିଛୁ ସେଠି ଯାଇକିରି ଜାଗା ମାଡ଼ି ବସିବୁ। ଆଦିବାସୀ ଲୋକ, ନିରୀହ ଲୋକ, ତୋର ଜାଗା ମାଡ଼ି ବସିବାର ଅଭିଜ୍ଞତା ଅଛି। ଭୁବନେଶ୍ୱର ଏକା ଜାଗା ମାଡ଼ିକିରି ଅଭିଜ୍ଞତା ହେଇଯାଇଛି। କନ୍ଧମାଳ ଗଲେ ଆଉ ନିରୀହ ଆଦିବାସୀ ଲୋକଙ୍କୁ ଶୋଷଣ କରିକି ତାଙ୍କ ଜମି ମାଡ଼ି ବସିବୁ। ଇଏ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ସ୍କିମ୍ ଚାଲିଛି ଓଡ଼ିଶା ସରକାରଙ୍କର, ବିଜୁ ଜନତା ଦଳର। କେତେ ଲୁଟେରାଙ୍କୁ ଏକାଠି କରିକିରି ଲୁଟ୍ କରିବାକୁ ପଠେଇବେ। ମୁଁ ଭାବୁଛି ଏ ବିଷୟରେ ବିଷୟ ସରିଛି। ଏ ବିଷୟରେ ଯଦି କିଛି ପ୍ରଶ୍ନ ଥାଏ କହିଲେ ଉତ୍ତର ଦେବି। ଧନ୍ୟବାଦ। ଆପଣମାନଙ୍କୁ ଧନ୍ୟବାଦ। ଏବେ ଆମର ଗୋଟେ ଉପକୂଳବର୍ତ୍ତୀ ଅଞ୍ଚଳର ଗୋଟେ ଟାଣୁଆ ନେତାଙ୍କର ଯୋଗଦାନ ଅଛି। ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଆପଣ ମିଶ୍ରଣ ପର୍ବରେ ଯୋଗ ଦେବେ। ଅନ୍ୟାନ୍ୟ ଅଛନ୍ତି, ଅନେକ ଅଛନ୍ତି, ସେଇଠି କୁହା ହବ, ସେଇଠି କୁହାଯିବ। ଆପଣମାନେ ଆସନ୍ତୁ, ସୁସ୍ୱାଗତମ୍। ହଉ, ଧନ୍ୟବାଦ, ଧନ୍ୟବାଦ। ରେଡ଼ି ତ, ଆମର ରେଡ଼ି।